ଦେଖନ୍ତୁ କି ସୁନ୍ଦର ୟମି ଦେଖାଯାଉଛି ନା? ତ ବାଇଗଣ ବାଦାମର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ଏଇଠି ବାଦାମ ନେଇଯାଇଛି କିଛି ଚିନା ବାଦାମ। ଏବେ ଗ୍ରାଇଣ୍ଡର ଜାରରେ ନେଇଯିବା। ସେଥିରେ ମୁଁ କିଛି କଞ୍ଚା ଜିରା ନେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇକିନା ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସେ ଏଇଠି ମୁଁ ନେଇଯାଇଛି ଚାରିଟା ବାଇଗଣ। ଏହାକୁ ଟିକେ ବଡ଼ ବଡ଼ ସାଇଜରେ ଏମିତି କାଟି ନେବା। ଏବେ କଢ଼େଇରେ ଆମେ ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଲେ ସେଥିରେ କଟା ବାଇଗଣ ତକ ଦେଇଦେବା ଆଉ ତା ଉପରେ ଟିକେ ଲୁଣ ଦେଇଦେବା। ଏବେ ଏହାକୁ ଆମେ ଭଲକି ଗୋଳେଇ ଦେଇକିନା ଏହାକୁ ଟିକେ ଲାଲ ଲାଲ ହେବା ଯାଇକିନା ବାଇଗଣକୁ ଆମେ ଭାଜିବା। ବାଇଗଣ ବାଦାମର ଏଇ ମଜେଦାର ରେସିପିଟା କେବେ ବି ବନେଇ ନଥିବେ ଆପଣ, ବନେଇକି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି, ୟମି ଲାଗିଥାଏ। ତ ଦେଖନ୍ତୁ, ବାଇଗଣ ଆମର ଏଠି ଲାଲ ଲାଲ ହେଇକିନା ଭାଜି ହେଇଗଲାଣି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଢ଼େଇରେ ଆଉ ଟିକେ ମୁଁ ସୋରିଷ ତେଲ ନେଇଗଲି। ଏବେ ସେଥିରେ ଟିକେ ଜିରା ମୁଁ ନେଇଯାଉଛି। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଚୁନ ଚୁନ କରିକିନା। ପିଆଜ ଲାଲ ହେଇଗଲେ ସେଥିରେ ଦୁଇଟା ଶୁଖିଲା ଲଙ୍କା ନେଇଗଲି ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଗଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଗଲି କାଟିକିନା। ଏବେ ଏହାକୁ ଆମେ ମସଲାକୁ ଗୋଳେଇ ଦେବା ଭଲକିନା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ନିଜ ଇଚ୍ଛାରେ ଦେଇଦେବେ। ଏବେ ଏହାକୁ ଭଲକିନା ଆମେ ଗୋଳେଇ ଦେବା ଆଉ ମସଲାକୁ ଟିକେ ଭାଜି ହେବା ପାଇଁକିନା ଛାଡ଼ିଦେବା। ମସଲା ଟିକେ ହେଇ ଆସିଲେ ସେଥିରେ ଏଇ ଯେଉଁ ବାଦାମର ପେଷ୍ଟଟା ଆମେ ବନେଇଥିଲେ, ଏହାକୁ ଆମେ ପକାଇଦେବା। ପକାଇ ଦେଇକି ଏବେ ମସଲା ସାଙ୍ଗରେ ଏଇ ପେଷ୍ଟକୁ ଆମେ ଭଲକିନା ଗୋଳେଇ ନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଏଇ ଯେଉଁ ବାଦାମର ପେଷ୍ଟ ବନେଇଥିଲେ, ସେଥିରେ ଟିକେ ପାଣି ଦେଇକିନା ତାକୁ ଗୋଳେଇକିନା ଆମେ ଏଇଥିରେ ପକାଇଦେବା। ଏବେ ସବୁକୁ ଭଲକିନା ଗୋଳେଇକିନା ଆମେ ଏଇ ମସଲାକୁ କିଛି ସମୟ ଆମେ କଷିବା ଭଲକିନା, ଯେମିତିକି ୟାର ତେଲ ଭଲକିନା ବାହାରି ଆସିବ, ବାଦାମର ବି ତେଲ ବାହାରି ଆସିବ। ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତେଲ କେମିତି ବାହାରି ଆସିଲାଣି, କଲର୍ ବି ବଢ଼ିଆ ଆସିଗଲାଣି। ଏବେ ସେଥିରେ ଏଇ ଯେଉଁ ବାଇଗଣ ଭାଜି ରଖିଥିଲେ, ଏହାକୁ ପକାଇଦେବା ଆଉ ଏହାକୁ ଧୀରେ ଧୀରେ ଆମେ ଭଲକିନା ଏଇ ମସଲା ସହିତ ଗୋଳେଇ ନେବା। ବାଇଗଣ ଭାଜିକି ସଫ୍ଟ ହେଇଯାଇଛି, ସେଥିପାଇଁ ଏହାକୁ ଟିକେ ଆରାମସେ ଆମେ ମିଶାଇବା ମସଲା ସାଙ୍ଗରେ। ଆଉ ଏହାକୁ କିଛି ସମୟ ପୁଣି ଆମେ ଟିକେ କଷିଦେବା ମସଲା ସାଙ୍ଗରେ ଏଇ ଭଜା ବାଇଗଣକୁ। ଏବେ ୟା ଦେହରୁ ବି ତେଲ, ଦେଖନ୍ତୁ, ଏମିତିଆ ତେଲ ବାହାରିବ। ୟାର କଲର୍ ପୁରା ଏମିତିଆ ଆସିଯିବ। ଆସିଗଲା ପରେ ଟିକେ ଆମେ ଏଥିରେ ଗରମ ମସଲା ଲାଷ୍ଟକୁ ପକାଇଦେବା। ତାପରେ ଏହାକୁ ଗୋଳେଇ ଦେବା ଭଲକିନା। ଓ ଦେଖୁଛନ୍ତି କି ସୁନ୍ଦର ଦେଖାଯାଉଛି? ୟା କଲର୍ ଯେମିତି ଦେଖାଯାଉଛି ନା, ଖାଇବାକୁ ସେମିତି ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ କିମ୍ବା ପଖାଳ ସାଙ୍ଗରେ ବି ଆପଣ ଖାଇପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଆଙ୍ଗୁଳି ଚାଟିକିନା ଖାଇଦେବେ। ଏତେ ଟେଷ୍ଟି, ଏତେ ୟମି ରେସିପିଟା ଥରେ ବନାନ୍ତୁ। ନିଶ୍ଚିତ ମୋତେ କମେଣ୍ଟ କରିକିନା କହିବେ କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ଆଣିବି। Thank you.